ଜଳସେଚନ ସ୍ୱପ୍ନ ସତ ବନାମ ବାସ୍ତବତା ପ୍ରକଳ୍ପ ନିର୍ମାଣ ହୋଇଛି ହେଲେ ନିର୍ମାଣ ହେବା ଦିନଠାରୁ ଅଚଳ ହୋଇପଡ଼ିଛି ପ୍ରକଳ୍ପ ଚାଷୀଙ୍କ କାମରେ ପ୍ରକଳ୍ପ ନ ଲାଗିବା ଦ୍ୱାରା ଅଧିକାଂଶ ପ୍ରକଳ୍ପର ଯନ୍ତ୍ରାଂଶ ହୋଇଗଲାଣି ଖରାପ ଏ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ଭୁଗପୁର ଅଞ୍ଚଳ ଖୋଦ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ ଆଉ ଏଠି କେମିତି ବିକାଶ ବାଟବଣା ହେଉଛି ଭଲ କରି ନଜର ପକାନ୍ତୁ 2016 ମସିହାରେ 16,33,900 ଟଙ୍କା ଅଟକଳ ମୂଲ୍ୟରେ ଚାଷୀମାନଙ୍କ ପାଇଁ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇଥିଲା ହେଲେ ଏହି ପ୍ରକଳ୍ପ ଦିନେ ହେଲେ ବି ଚାଷୀଙ୍କ କାମରେ ଆସିନାହିଁ ଏନେଇ ବାରମ୍ବାର ଚାଷୀମାନେ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଏହାର କିଛି ସୁଫଳ ମିଳିନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି ପ୍ରକଳ୍ପ ପାଇଁ ବସାଯାଇଥିବା ଟ୍ରାନ୍ସଫର୍ମର ପୋଡ଼ି ନଷ୍ଟ ହୋଇ ପଡ଼ିଥିବା ବେଳେ ଚାଷୀଙ୍କ ଜମିକୁ ଯାଇଥିବା ପାଣି ପାଇପ୍ ସବୁ ଭାଙ୍ଗିରୁଜି ଗଲାଣି ଆଉ ପଦାକୁ ଆସୁଛି ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ବିଭାଗରେ କେମିତି ଚାଲିଛି କାମ ଆଉ ପଦାକୁ ଆସୁଛି ବିଭାଗ କୋଡ଼ୁଛି କେତେ ଆଉ ମାଡ଼ୁଛି କେତେ ଯେତେବେଳେ ଜଳସେଚନର ଏଇ ପ୍ରକଳ୍ପଟା ଆରମ୍ଭ ହେଲା ଆମେ ବହୁତ ଖୁସି ଥିଲୁ ଯାହାକି ଆରି ଦ୍ୱାରା ଆମ ପେଟକୁ ଗଣ୍ଡେ ଦାନା ଆମେ ପାଇପାରିବୁ କିନ୍ତୁ ଦୁର୍ଭାଗ୍ୟବଶତଃ 2016 ଠାରୁ ଆଜି 2021 ପର୍ଯ୍ୟନ୍ତ ହେଲାଣି ଗୋଟେ ଦିନ ଗୋଟେ ଘଣ୍ଟା ପାଇଁ ପାଣି ବାହାରିବାର ଆମେ ସ୍ୱପ୍ନରେ ରହିଯାଇଛି ଅଭିଯୋଗ କରିଛୁ ଆସିଛନ୍ତି ଅଫିସରମାନେ ଆସିଛନ୍ତି ଦେଖିକି ଯାଇଛନ୍ତି ହଁ ହେବ ପାଣି ବାହାରିବ କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହୋଇନି ଆମେ ସରକାର ପାଖରେ ନିବେଦନ କରୁଛୁ ଆକୁ ଯଦି ପୁନରୁଦ୍ଧାର କରିକି ପାଣି ପମ୍ପଟି ଚାଲୁ ହୁଏ ତାହେଲେ ଚାଷୀକୁଳମାନେ ବହୁତ ଉପକୃତ ହେବେ ଚଳିତ ବର୍ଷ ବର୍ଷାର ଅଭାବ ହେତୁ ଚାଷୀମାନେ ଧାନ ଚାଷ କରିଥିବା ବିଲରେ ପାଣି ଅଭାବରୁ ଚାଷ ମରିବାକୁ ବସିଲାଣି ହେଲେ ଉଠା ଜଳସେଚନ ପ୍ରକଳ୍ପର ମରାମତି ପାଇଁ ଚାଷୀମାନେ ଦାବି କରିଥିଲେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ପ୍ରଶାସନ ଏହି ସମସ୍ୟା କେବଳ ଭୁକୁପୁର ଗାଁରେ ସୀମିତ ହୋଇନାହିଁ ଖଇରା ବ୍ଲକରେ ଏଭଳି ଅନେକ ଉଠା ଜଳସେଚନ ପ୍ରକଳ୍ପ ଅଚଳ ହୋଇପଡ଼ିଛି ସରକାରୀ ତଥ୍ୟ ଅନୁସାରେ ଖଇରା ବ୍ଲକରେ 895 ହେକ୍ଟର ଚାଷ ଜମିକୁ ପାଣି ମଡ଼ାଇବା ପାଇଁ ବିଭିନ୍ନ ଗାଁରେ 72 ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଛି ଏହି ପ୍ରକଳ୍ପ ପାଣି ପଞ୍ଚାୟତ ମାଧ୍ୟମରେ 45 ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇଥିବା ବେଳେ ସାଲ ନଳକୂପ 72 ନିର୍ମାଣ ହୋଇଛି ହେଲେ ଏଥିମଧ୍ୟରୁ ବର୍ତ୍ତମାନ 35 ପ୍ରକଳ୍ପ ଚାଲୁଥିବା ବେଳେ ମାତ୍ର 83 ହେକ୍ଟର ଜମିକୁ ଜଳସେଚନ ହେଉଛି ଏବଂ 37 ପ୍ରକଳ୍ପ ଅଚଳ ଥିବାବେଳେ 812 ହେକ୍ଟର ଜମିରେ ପାଣି ମାଡ଼ିପାରୁନାହିଁ ଏହି ପ୍ରକଳ୍ପ ନିମ୍ନମାନର ହୋଇଥିବାରୁ ପାଣି ବାହାରୁନାହିଁ ଫଳରେ ଚାଷୀମାନେ ବହୁତ ହଇରାଣ ହରକତ ହେଉଥିବା କହିବା ସହିତ ସରକାର ଯୋଜନା କରୁଛନ୍ତି ହେଲେ ଏହା କାର୍ଯ୍ୟକାରୀ ସୁଫଳ ରୂପେ ହେଉନଥିବା ଚାଷୀମାନେ ଅଭିଯୋଗ କରିବା ସହିତ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହିତ ପ୍ରକଳ୍ପର କାର୍ଯ୍ୟକାରୀ କଲେ ଚାଷୀମାନେ ଉପକୃତ ହେବେ ବୋଲି ପ୍ରକାଶ କରିଛନ୍ତି ଏହି ବିଷୟରେ ଗ୍ରାମ୍ୟ କୃଷି କର୍ମଚାରୀ ରଘୁନାଥ ଦାସଙ୍କ ପ୍ରତିକ୍ରିୟା ନେବାରେ ସେ କୃଷି ବିଭାଗର ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ କରି ଏହି ପ୍ରକଳ୍ପ ଅକାମୀ ହୋଇପଡ଼ିଥିବା ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ ଦେଇଥିବା ପ୍ରକାଶ କରିଛନ୍ତି ଅନ୍ୟପଟେ ଜଳସେଚନ ବିଭାଗର ଯନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ ଆଉ ନିମ୍ନମାନର କାମ ହୋଇଥିବାରୁ ପାଣି ଏଠି ବାହାରି ନାହିଁ ଆମେ ଚାଷୀମାନେ ବହୁତ ହଇରାଣ ହରକତ ହେଉଛୁ ସମସ୍ତଙ୍କୁ ପ୍ରାୟ କୁହାହେଇଛି କିନ୍ତୁ କେହି ସବୁ ଆସିଛନ୍ତି ଦେଖିକି ପଳେଇ ଯାଇଛନ୍ତି କିନ୍ତୁ କାମ କିଛି କରୁନାହାନ୍ତି 2015 କତୁରୁ ଆରମ୍ଭ ହୋଇଛି ସେ ପ୍ରକଳ୍ପ କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦିନ ଠୁପେ ପାଣି ବାହାରି ନାହିଁ ଯଦି ବା ବାହାରନ୍ତା ହୁଏତ ଆମେ ଏଠି ଚାଷୀମାନେ କେତେକ ଉପକୃତ ହୋଇପାରନ୍ତୁ ଉଚ୍ଚା ଜମି ବୋଲି କିଛି ହୋଇପାରୁନାହିଁ କି ପାଣି ଏଠି କୌଣସିର ସୁବିଧା କିଛି ନାହିଁ ଝିଙ୍କିରିଆ ପଞ୍ଚାୟତର ଭୋଗପୁର ଗ୍ରାମର ଥିବା ଯେଉଁ ଉଠା ଜଳସେଚନ ପ୍ରକଳ୍ପକୁ ମୁଁ ନିଜସ୍ୱ ଭାବରେ ଉପରିସ୍ଥ ଆମର କୃଷି ବିଭାଗର ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଭେରିଫିକେସନ୍ କରିବା ପାଇଁ ଯାଇଥିଲି ଆଉ ସେଇଟା ଗତ 2 ଧରି ଅକାମୀ ହୋଇପଡ଼ିଛି ଅଚଳ ହୋଇପଡ଼ିଛି ଟ୍ରାନ୍ସଫର୍ମର ସେଥିରେ ପଡ଼ିଯାଇଛି ଏବଂ ସେଠିକାର ଚାଷୀମାନଙ୍କୁ ଡାକି ସେମାନଙ୍କ ସହିତ ଆଲୋଚନା କରି ଏଇ ବିଭାଗୀୟ ଅଫିସରଙ୍କୁ ମୁଁ ଏଇ ବିଷୟରେ ଅବଗତ କରିଛି ଯେଉଁ ପାଇପ୍ଲାଇନ୍ ବି ସଂଯୋଗ ଯେଉଁ ହୋଇଥିଲା ସେଇଟା ବି ନଷ୍ଟ ହୋଇଯାଇଛି ଆଉ ସେ ବିଷୟରେ ବି ଚାଷୀମାନେ ମୋତେ ଅବଗତ କରାଇଥିଲେ ମୁଁ ଉପରିସ୍ଥ କୃଷି ସହକାରୀ କୃଷି ଅଧିକାରୀଙ୍କୁ ଆମ ସାର୍ଙ୍କୁ ମୁଁ ଜଣାଇଛି ପଦାରେ ପଡ଼ିଲା ସରକାରଙ୍କ ଜଳସେଚନ ବାହାସ୍ଫୋଟ ପ୍ରତି ନିର୍ବାଚନ ସମୟରେ ସରକାର ଚାଷ ଜମିକୁ ଜଳସେଚନ କଥା କହୁଥିବା ବେଳେ ବାସ୍ତବ ଚିତ୍ର କ'ଣ ତାହା ଏହି ପ୍ରକଳ୍ପ ଭାତହାଣ୍ଡିରୁ ଗୋଟିଏ ବାଲେଶ୍ୱର ସିମୁଳିଆରୁ ମନୋଜ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍